ନା। କ'ଣ ପାଇଁ ଦାବି ରଖ, କ'ଣ ଆପଣ ମୁଦ୍ଦା ଅଛି? ମୁଦ୍ଦା ଅଛି ଏଇ ଦୁର୍ବ୍ୟବହାର କରିଥିବା ତହସିଲଦାରଙ୍କର ନିଲମ୍ବନ, ଆଉ ଦ୍ୱିତୀୟ ହେଲା ମୋର ମୁଖ୍ୟ ସମସ୍ୟା ଯେଉଁ ଜମିର ଜଳ ନିଷ୍କାସନ ହେଇପାରୁନି ଗତ 2 କେତେ ବର୍ଷ ଦିନ ହେଲା। ହେବ ଆପଣ ଏଠି ଧାରଣାରେ ବସିଲେଣି? ମୁଁ ବସିଲିଣି 8 ତାରିଖରୁ ବସିଲିଣି, 6 ଦିନ ହେଲାଣି। କୌଣସି ପ୍ରଶାସନିକ ଅଧିକାରୀ ଆସିଥିଲେ କି ଆପଣଙ୍କୁ ଭେଟିବା ପାଇଁ? ନା, କେହି ଆସିନାହାନ୍ତି। ବିଡ଼ିଓ ଗୋଟେ ଦିନ ଆସିଥିଲେ, ମୋତେ ମାନେ ପଳେଇ ଯିବାକୁ କହୁଥିଲେ। ମୁଁ ତାଙ୍କୁ ଗୋଡ଼ ଧରିକିରି ମନା କଲି, ଯିବା ମୁଁ ଯିବିନି। ଆଉ ତହସିଲଦାର ଏଇ 2 ଦିନ ତଳେ ମୋତେ ଭିତରକୁ ସନ୍ଧ୍ୟାବେଳେ, ସେ ନିଜେ ଡାକି ନାହାନ୍ତି, 2 ଜଣ ମିଡ଼ିଏଟରଙ୍କ ଦ୍ୱାରା ମୋତେ ଡକେଇଥିଲେ, ମୋ ସ୍ୱାମୀକି ଡକେଇଥିଲେ। ମୋ ସ୍ୱାମୀ ତାଙ୍କ କଥାରେ ରାଜି ହେଲେନି। ତାପରେ ମୋତେ କ'ଣ କହିଥିଲେ ସେ, କାହିଁକି ଡକେଇଥିଲେ? କହିଲେ ତମେ ଟଙ୍କା ନେଇକିରି ସେ ଜାଗାଟାକୁ ପୁଟେ ପୋତିଦିଅ। ସେ 2.5 ଏକର ଜମି, ସେଥିରେ 10 ଲକ୍ଷ ଟଙ୍କା ଲାଗିବ ପୁଟେ ପୋତିବା ପାଇଁ। ଆପଣ କ'ଣ କହିଲେ? ନା, ମୁଁ ସେଥିରେ ରାଜି ହେଲିନି। ପୁଟେ ପୋତିଲେ ବି ପାଣି କୁଆଡ଼େ ଯିବ? ପାଣି ତ କୁଆଡ଼େ ଯିବାକୁ ରାସ୍ତା ନାହିଁ ନା। ଆପଣଙ୍କ ଦାବି କ'ଣ ଅଛି, ମେନ୍ ମୁଦ୍ଦାଟା କ'ଣ? ମୋର ମୁଖ୍ୟ ଦାବି ହେଲା ତହସିଲଦାରଙ୍କର ନିଲମ୍ବନ, ଆଉ ଦ୍ୱିତୀୟ ଦାବି ହେଲା ସେ ଜଳ ଜାଗାରୁ ଜଳ ନିଷ୍କାସନ, ତୃତୀୟ ଦାବି ହେଲା ଯେ ଜଳାଶୟ 2 122 ବର୍ଷ ତଳୁ ଯେଉଁ ଜଳାଶୟ 1900 ମସିହାରୁ ସେଇଟା ଜଳାଶୟ 2 ରଖିତ ଖାତାରେ ଅଛି, ସେଇଟା ପ୍ରାଇଭେଟ୍ ପ୍ଲଟ୍କୁ ବିକ୍ରି, ପ୍ରାଇଭେଟ୍ ଲୋକଙ୍କୁ ବିକ୍ରି ହେଇଛି। ବର୍ତ୍ତମାନ 2ଟା ଖାତାରେ ସେ ଦେଖାଉଛି, ଆଡ଼େ ଗଭର୍ଣ୍ଣମେଣ୍ଟ ଖାତାରେ ଦେଖାଉଛି, ପ୍ରାଇଭେଟ୍ ଖାତାରେ ମଧ୍ୟ ଦେଖାଉଛି। ସେଇଟା କେମିତି ସମ୍ଭବ ହେଲା? ଇଏ ସବୁ ପ୍ରଶାସନିକ ଅଧିକାରୀମାନେ ସେଥିପାଇଁ ଦାୟୀ। ସେଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ଖାତାକୁ ପୁଣି ଫେରି ଅଣାଯାଉ। ଆଉ ଯେଉଁ ଦୁର୍ବୃତ୍ତମାନେ, ଯେଉଁ ମାଫିଆମାନେ ଏ କାମ କରିଛନ୍ତି, ମୋତେ 2 ବର୍ଷ ହେଲା କଲବଲ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।